हाय संग माने हां आगे भात को आमे आज तो पर आसी पर ना ना डुडुमा वाटरफॉल रे तने प्याज काटियो काटलो तो दधण तमे तो प्याज काट दे कैमरा को दे हम भाजु थई तो प्याज काट दो तने मैसेज डुडुमा वाटरफॉल रे देखंतु एठी हमरो रोसे बस मटन रोसे रो प्रिपरेशन चलची आउ आ कोन एपटे हमरो रहिला वाटरफॉल डा प्याज काटिया टू वाटरफॉल डा क्लियर देखा जाउ नै आमे आपन को रोसे सारी की पुणी नेक्स्ट ब्लॉग रे आपन को देखिबो वाटरफॉल डा बस सेठी छोटो वाटरफॉल डा देखा होची बड़ वाटरफॉल डा से साइड रे रही गला ठीक अछि किछ असुविधा नै सेटा देखि दबा आमे वर्तमान आमे रोसे रे ध्यान दबा समय आसी 12टा बजलानी फटाफट रोसे सारीबा आपन को देखैबो ठीक अछि पहिले आमे चोरी हो जाइ छी. Here I am where the movie started, facing at a photo they've taken. Space tree flying through the skies and petals up on every. Here I am where the movie started, facing at a photo they've taken. Space tree flying through the skies and petals up on every. Amar watanati alu bhaja chalchi. एपटे आमर देखुवे कृष्ण बाबू एपटे आमर पियाज काटुछन्ती राजा बुझिया के आम मैनेजर सीटी पानी अणिबो रसन छड़ौछन्ती बोल पैसा मैनेजमेंट करछी रसन छड़ौछन्ती माने मैनेजर कहो जे रसन छड़ैबो ड्राइवर भाई हमर बैछन हम ड्राइवर भाई एठी मटन पे तेल पड़ला अरे मति के मटन रे चीज तेल पकिन थलो फल फल किछ पकिन ना मटन में एनट हैनी ले दो तेल दोटी पकिन दो बाबू ले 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 तर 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 रख दे मटन ने पका हल्दी पका पकाउ दियो तेल पाछला पर ता गोटा गरम मसाला दियो तेल गरम दालचीनी अछि गोटा दालचीनी ना दूध पाउडर अछि तेल गरम होला पर प्याज पर लास्ट पक मटन कुकिंग बजे मटन रोसी करछंदी मिस्टर बाबू जे फेमस रोसीया बाबू का आखी पड़ू से आखि केमती बुझुचंती इंस्ट्रक्शन दौंती इंस्ट्रक्शन दौंती कृष्ण बाबू मिस्टर कन्हैया मिस्टर कन्हैया देखि परथिबे ब्रो 800 अनियन दे सेटा दे अनियन ठाकर दे सब बढ़िया
ଦୋକାନ ପାଇଁ ଅଧା ରସୁଣ ପଡ଼ିଯାଇଛି, କଷା ଚାଲିଛି ଆମର। କାଶ୍ମୀରରୁ ଆସିଥିବା ଲମ୍ବା ଲମ୍ବା ଯେଉଁ ନାଲିଆ ଲଙ୍କାରେ କୁଟା, ଢିଙ୍କିରେ କୁଟା ଆଉ ହେମଦସ୍ତାରେ ଛେଚା ବର୍ତ୍ତମାନ ପଡ଼ିଯାଇଛି ମଟନ ଭିତରେ। ଅଦାଟେ ବର୍ତ୍ତମାନ ଅଧା ଅବସ୍ଥାରେ ଅଛି, ଛେଚା ଚାଲିଛି। ତା'ପରେ ଅଦାଟା ଦିଆଯିବ, କ୍ୟାପ୍ସିକମ୍ରୁ କ୍ୟାପ୍ସିକମ୍ ମଗିଆ ହେଇଛି ଆଉ ମଟନ ବି ଅଦା ପଡ଼ିଲା ପଡ଼ିଲା। ତାକୁ ସେ ଟିକିଏ ଆମର ଯେଉଁ କୋକା କୋଲା କମ୍ପାନୀର ପିନ୍ଲି ୱାଟର୍ ବି ଟିକେ ଢଳା ହେଉଛି, ଯେହେତୁ କାହିଁକିନା ହାଇଜେନିକ ପ୍ୟୁରିଟି ଅଛି ଆ ସାଙ୍ଗରେ। ମିନେରାଲ ଅଛି ସେପଟେ ଆମ ବାବୁମାନେ ପାମ୍ପଡ଼ ଛାଡ଼ିବା ପାଇଁ। ଆମେ କୋରାପୁଟ ବୁଲିଲୁ ସକାଳୁ, ଆରୁକୁ ଭେଲୁରୁ କୋରାପୁଟ ଦେଇକି ସେଇଟା ରାଜା ବାଟରେ ଆମେ କୋଉ ବଜାରରେ ଖାଇଲୁ, ଲମତାପଟି ବଜାରରେ ଜଳଖିଆ କଲୁ। ତାପରେ ଲମତାପଟି ବଜାରରୁ ଗୋଟେ ପାହାଡ଼ି ଖାସି ସେ କାଟିକି 2.5 kg ମାଂସ ତା ଦୂରୁ ନେଇକି ଆସିଛୁ। ବର୍ତ୍ତମାନ ଡୁଡୁମା ଜଳପ୍ରପାତ ପାଖରେ ଆମେ ବସିଛୁ, ଦେଖିପାରୁଥିବେ ଆଉ ମାନେ ଆମର ସବୁଯାକ ଯେତକ ମାଷ୍ଟର ସେଫ୍ ମାନେ ସିଏ କାମରେ ଲାଗି ଯାଇଛନ୍ତି। ମାଷ୍ଟର ସେଫ୍ ବାବୁ, ତା ସହିତ ଯୋଗାଣିଆ କୁଷ୍ଟାଇ ଆଉ ମାନେ ଯୋଉ ଚୁଲି କୋଳା ଖୋଳି ଦାୟିତ୍ୱରେ ଅଛନ୍ତି ଦେବାଶିଷ ମହାପାତ୍ର ଓରଫ ଗୁନା ଆଉ ପାମ୍ପଡ଼ ମ୍ୟାନ ରାଜା ଆଉ ସୁମାନ ସେନାପତି ସହ ପିଣ୍ଟୁ ଆଉ ହେଲ୍ପିଂ ରେ ଶ୍ରୀମାନ ସେନାପତି ସହ ରିପୋର୍ଟର ପିଣ୍ଟୁ କ୍ୟାମେରାମ୍ୟାନ ସରୋଜ ଭାଇ ଥ୍ୟାଙ୍କ ୟୁ। ଫାଇନାଲି ଆମର ମଟନ ଭାତ ସରିଯାଇଛି, ଆମେ ବର୍ତ୍ତମାନ ଖାଇବୁ। ପ୍ରିପେୟାର ବାଏ ବିଭୂତି କିଶୋର ଲେଙ୍କା, ଓର ବାବୁ, ସେ ନାଇସ୍ କୁକର ବର୍ତ୍ତମାନ ପାଇଁ ଆମ ସାଙ୍ଗ ଗୋଟେ ଭଲ ଲୋକ ଆସିଲି, ଯେ କି ମୁଁ ଗୋଟେ ପିଲା ଟିକେ ଭାରି ଭଲ ପିଲା, ଆମ ବାପା ଇଏ ହଉଛି ଇଏ ଗୋଟେ ପିଲା ଦେଖ ଉଦା ଆମ ବୟସ 28 ବର୍ଷ 38 ବର୍ଷ ନଷ୍ଟ ଚଳୁଛି ବ୍ୟସ୍ତ ଯେ ତ ପାମ୍ପଡ଼ ଆଉ ଆମର ସାଲାଡ ସବୁ ଖାଇଦେଇଛନ୍ତି କିଛି ନାହିଁ ଦେଖିପାରୁଥିବେ। ଇଏ ହଉଛି ନା ବଡ଼ ବାପା, ଆଙ୍କର ବାଳ ସବୁ ବାଛି ଯାଇଛି କିଛି ଗୋଟେ ନାହିଁ। ବାଳ ପାଚିଲେ କଣ ମଣିଷ ପାଇଁ ମଣିଷ ନୁହଁ। ଆଉ ଶାଶୁ ବର୍ତ୍ତମାନ ଜନ୍ମ ଯାଉଛି, 6 months ଡେଲିଭରି ଅଛି। ଆମର ବର୍ତ୍ତମାନ ବି ଭୋଜି ସରିଲା, ଆମେ ଘରୁ ଯାଉଛୁ ଆମର ଭୁବନେଶ୍ୱର ଅଭିମୁଖେ। ଦେଖୁଥିବେ ଆମର କିଛି ଧୁଆଧୁଇ ହେଇନି, ଆମେ ଯାଉଛୁ ବର୍ତ୍ତମାନ ଚାଲି ଚାଲି। ଦେଖିପାରୁଥିବେ ଘର ପାଖେ ଲେଖା ହେଇଛି କୁକୁରପତି ସାବଧାନ। ଆମେ ଦେଖିପାରୁଛେ ଆମ ଗାଡି ଏଠି ଥୁଆ ହେଇଛି, ଗାଡି ବାବୁ କଣ ଚାପ ଦେଖିପାରୁଥିବେ ବାବୁ ମାଇଟୁ ଗାଡ଼ ସବୁ ମାରିବେ।